ଆପଣ ଫଳାଫଳ ବିଷୟରେ ଯେତିକି ଧ୍ୟାନ ଦିଅନ୍ତି, ସେହି ଫଳାଫଳ ପାଇବା ପାଇଁ ବ୍ୟବହୃତ ପଦ୍ଧତି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯିଏ ଭବିଷ୍ୟତରେ ଯାହା ଘଟିବ ତାହା ଯଦି ହିସାବ କରେ, ଜୀବନରେ କିଛି ହାସଲ କରେ ନାହିଁ। ଆପଣ ଯାହା ସତ୍ୟ ଏବଂ ଭଲ ବୋଲି ଭାବୁଛନ୍ତି, ତାହା ତୁରନ୍ତ ଅଭ୍ୟାସ କରନ୍ତୁ। ଆପଣଙ୍କୁ ବାଧ୍ୟ କରୁଥିବା ପ୍ରତ୍ୟେକ ଇଚ୍ଛାକୁ ଗ୍ରହଣ କରନ୍ତୁ। ଦୁର୍ବଳ ଥିବା ପ୍ରତ୍ୟେକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଭୟର ବନ୍ୟାକୁ ରୋକିବା ପାଇଁ ସାହସର ବନ୍ଧୁକ ନିରନ୍ତର ନିର୍ମାଣ କରାଯିବା ଆବଶ୍ୟକ। ସାହସୀ ହୁଅ, ଆତ୍ମବିଶ୍ୱାସ ସହିତ କାମ କର। ମଣିଷ କେବଳ ଥରେ ମରିଯାଏ। ଭୟଭୀତ ଓ ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ, ତେବେ ତାକୁ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ନିଜକୁ ଘୃଣା କରିବା ହେଉଛି ସବୁଠାରୁ ବଡ଼ ଦୁର୍ବଳତା। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।